ସାଇଲେନ୍ସ ଟିକେ ରଣନ୍ତୁନି ନାଇଁ ଖବର ପାଇଲି ଯେ ଗୋଟେ ଲିଓପାର୍ଡଟା ଓପନ୍ କୂଅରେ ଜଙ୍ଗଲ ପାଖରେ ଗୋଟେ କୂଅ ଅଛି ଓପନ୍ କୂଅରେ ପଡ଼ିଯାଇଛି ତେଣୁ ତାକୁ ରେସ୍କ୍ୟୁ କରିବା ପାଇଁ ଏଇଟା ଚାରମାଳ ରେଞ୍ଜ ପଞ୍ଚାଝାଲ ବିଟ୍ରେ ଆମେ ସମସ୍ତ ଯେଉଁ ଫାୟାର ଅଫିସରଙ୍କୁ ଖବର ଦେଲୁ ଫାୟାର ଟିମ୍ ଆସିଛନ୍ତି ପୋଲିସ ଆସିଛନ୍ତି ଆମର ଷ୍ଟାଫ୍ ଅଛନ୍ତି ତେଣୁ ତାକୁ ଜାଲ ପକାଇକି ଯେଉଁ ଗୋଟେ ସିଡ଼ି ପକା ହେଉଛି ଜାଲ ସିଡ଼ି ଯେଉଁଟା ସିଡ଼ିରୁ ତାକୁ ରେସ୍କ୍ୟୁ କରାହେବ ରେସ୍କ୍ୟୁ କରାହେଲେ ସେ ଯିବ ତୁମର କେତେ ବୟସ ହେବ ସାର୍ କେମିତି ସ୍ଥିତିରେ ଅଛି ଏବେ ଭଲ ଅଛି ସୁସ୍ଥ ଅଛି କାହିଁକିନା ତାକୁ ଗୋଟେ ଆମେ ଗୋଟେ ବହ୍ଲାଟେ ବାନ୍ଧିକି ଝୁଲେଇ ଦେଇଥିଲୁ ସେ ତା ଦେହରେ ବସିଛି ତେଣୁ କିଛି ପ୍ରୋବ୍ଲେମ୍ ନାହିଁ ସେ ଏବେ ତାକୁ ରେସ୍କ୍ୟୁ କରିବ।